ଯେଉଁ ମହିଳା କପାଳରେ ବିନ୍ଦି ଲଗାନ୍ତି ନାହିଁ ତାଙ୍କର ପୂଜା କରିବାର ଅଧିକାର ବି ନାହିଁ। ଶୁଣିବାକୁ ଖରାପ ଲାଗିପାରେ, କିନ୍ତୁ ଏହା ହିଁ ଶାସ୍ତ୍ରର ସତ୍ୟ। ଆପଣଙ୍କର ଗୋଟିଏ ଛୋଟ ଭୁଲ କେମିତି ଆପଣଙ୍କ ପରିବାରର ଐଶ୍ୱର୍ଯ୍ୟ ନଷ୍ଟ କରୁଛି। ଏହି ଭିଡିଓଟିକୁ ଶେଷ ଯାଏଁ ଦେଖିଲେ ଆପଣ ନିଶ୍ଚୟ ବୁଝିପାରିବେ। ଏଇଠି ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଭିଡିଓଟି ଭଲ ଲାଗୁଛି ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ। ଆଜିକାଲିର ମହିଳାମାନେ ତ ବିନ୍ଦି ଲଗାଉ ନାହାନ୍ତି। ଯଦିଓ ନିୟମ ଏବଂ ଶାସ୍ତ୍ର କୁହେ ଯେ ଜଣେ ମହିଳାଙ୍କ କପାଳରେ ବିନ୍ଦି ଯେତେ ବଡ଼ ଏବଂ ଗାଢ଼ ନାଲି ରଙ୍ଗର ହେବ ସେ ସେତିକି ପ୍ରତିଭାଶାଳୀ ହେବେ। ଏହା ସହ ତାଙ୍କ ସ୍ୱାମୀ ସେତିକି ଐଶ୍ୱର୍ଯ୍ୟବାନ ହେବେ ଏବଂ ତାଙ୍କର ରାଜଯୋଗ ଖୋଲିଯିବ। ଆଜିକାଲିର ମହିଳାମାନେ ଯଦି ହଳଦିଆ ଶାଢ଼ୀ ପିନ୍ଧୁଛନ୍ତି ତେବେ ସେମାନଙ୍କୁ ହଳଦିଆ ବିନ୍ଦି ଦରକାର।